ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ଜ୍ୟୋତ୍ସ୍ନାମୟୀ ପାଣିଗ୍ରାହୀ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ପ୍ରସଙ୍ଗଟି ହେଉଛି ଶିଶୁ ମହୋତ୍ସବର ସୁରଭି 2024ର ବରିଷ୍ଠ ବିତର୍କ ବିଭାଗର ବିଷୟବସ୍ତୁ, ଯାହାର ଶୀର୍ଷକଟି ହେଉଛି କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରୁଛି। ଚାଲନ୍ତୁ, ବିଷୟଟିକୁ ଆରମ୍ଭ କରିବା। ଉତ୍କୃଷ୍ଟ କଳାର ଦିବ୍ୟ ଦେବାଳୟ, କଳାର ଉତ୍କର୍ଷେ ଯାର ପରିଚୟ। ସମାଜ ସଂସ୍କୃତି ଯାନିଯାତ୍ରା ରୀତି, କଳାର ସବୁଠି ଭବ୍ୟ ଉପସ୍ଥିତି। ସେହି ମୋ ଉତ୍କଳ ଚାରୁ କଳାମୟ, ସଗର୍ବେ କହୁଛି ମୁଁ ଯେ ଉତ୍କଳୀୟ। ପରମ ଆଦରଣୀୟ ବିଦଗ୍ଧ ପ୍ରବୀଣ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରତିସ୍ପର୍ଦ୍ଧୀ ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ସୁପ୍ରଭାତ। ମୁଁ ତନ୍ମୟୀ ପାଣିଗ୍ରାହୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରଇନ୍ତିରାର ଛାତ୍ରୀ, ଆଲୋଚ୍ୟ ପ୍ରସଙ୍ଗ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରୁଛି ସପକ୍ଷରେ ନିଜର ବକ୍ତବ୍ୟ ରଖିବାକୁ ଯାଉଛି। ମହାତ୍ମ ଜନ୍ମଭୂମି ଉତ୍କଳ ଯେତିକି ପ୍ରାଚୀନ ତାର ଇତିହାସ, ତହିଁରୁ ଅଧିକ ଗୌରବମୟ ତାର ଐତିହ୍ୟ, ପରମ୍ପରା, ସାହିତ୍ୟ, ସଂସ୍କୃତି ଓ ଲୋକକଳା। ହଁ, ଲୋକକଳା। ଗାଁ ଗହଳିର ସରଳ ଲୋକମାନଙ୍କ ହୃଦୟ କନ୍ଦରରୁ ସହଜ ଭାବେ ବହିଯାଉଥିବା ସୃଜନର ନିର୍ଝରିଣୀଟିଏ ଲୋକକଳା। ଲୋକକଳା ହେଉଛି ମାଟିର ବାସ୍ନା, ଜାତିର ପ୍ରାଣପିଣ୍ଡ, ତାର ପରିଚୟ, ଜାତୀୟ ଅସ୍ମିତା। ଜାତିଟିଏ ଜୀଇଁ ରହିଥାଏ ତାର ଲୋକକଳା ମଧ୍ୟରେ। କାହିଁ କେଉଁ କାଳରୁ ଲୋକକଳା ପାଇଁ ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଆମ ରାଜ୍ୟ ଓଡ଼ିଶା, ଯାହା ମଧ୍ୟରେ ରହିଛି ପାଲା, ଦାସକାଠିଆ, ଘୋଡ଼ାନାଚ, ଛଉ, ସମ୍ବଲପୁରୀ, ଆଦିବାସୀ, ଘୁମୁରା ଭଳି ଲୋକନୃତ୍ୟ, ଜଣାଣ, ଚଉତିଶା, ଡାଲଖାଇ ଭଳି ଲୋକ ସଙ୍ଗୀତ, ଚାନ୍ଦୁଆ, ପଟ୍ଟଚିତ୍ର, ଝୋଟିଚିତା ପରି ଲୋକଚିତ୍ର। ଏମିତି ପ୍ରାୟ 471 ଲୋକକଳାର ସମୃଦ୍ଧ ମୋ ଓଡ଼ିଶା। ମାତ୍ର ସମୟର ଅବଲୀଳା କ୍ରମେ ଓଡ଼ିଆ ଜାତି ଆଜି ଆପଣାର ଲୋକକଳା ପ୍ରତି ସମ୍ପୂର୍ଣ୍ଣ ବିମୁଖ। ଫଳତଃ ଏହି ପୁରାତନ ଲୋକକଳାମାନ ଏବେ ଅବକ୍ଷୟମୁଖୀ। ଆଉ ସେହି କଳାକୁ ପାଥେୟ କରିଥିବା ସରସ୍ୱତୀଙ୍କର ବରପୁତ୍ରମାନେ ଏବେ ଲକ୍ଷ୍ମୀ ଛଡ଼ା କ୍ଷୁଧା ଜର୍ଜରିତ। ମାତ୍ର ମନେ ରଖିବାକୁ ହେବ ଯେ, ଗୋଟିଏ ଜାତିର ଲୋକକଳା ଲୋପ ପାଇଲେ ହଜିଯାଏ ତାର ପରିଚୟ, ଭୂଲୁଣ୍ଠିତ ହୁଏ ତାର ଅସ୍ମିତା। ତେଣୁ ସମାଜର ଅଭିଭାବକ ହିସାବରେ କେବଳ ବିଦ୍ୟାଳୟ ହିଁ ଓଡ଼ିଶାର ସେଇ ପ୍ରାଚୀନ କଳାଗୁଡ଼ିକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରୁଛି। ଏଠାରେ ଲୋକକଳାକୁ କଳା ଶିକ୍ଷାର ଏକ ଅଂଶ ଭାବରେ ଗ୍ରହଣ କରାଯାଇ ପିଲାମାନଙ୍କୁ ଏ ସମ୍ପର୍କରେ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ବିଦ୍ୟାଳୟ ସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକକଳାର ପ୍ରଦର୍ଶନ ପାଇଁ ସୁଯୋଗ ସୃଷ୍ଟି କରାଯାଉଛି, ଯାହାର ସଦ୍ୟତମ ଉଦାହରଣ ହେଉଛି ଆଜିର ଏ କାର୍ଯ୍ୟକ୍ରମ ସୁରଭି। ବିଦ୍ୟାଳୟ ତାର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷିକାମାନଙ୍କୁ ଦୈନନ୍ଦିନ ଜୀବନରେ ପୋଷାକଠାରୁ ଆରମ୍ଭ କରି ଘରକରଣା ସାଜସଜ୍ଜା ସବୁଥିରେ ଲୋକକଳାକୁ ସାମିଲ କରିବା ଶିଖାଉଛି। ତେଣୁ ମୋଟାମୋଟି ଭାବରେ କୁହାଯାଇପାରେ ଯେ, ଆଜି ଯଦି କେହି ଓଡ଼ିଶାର ଲୋକକଳାକୁ ବଞ୍ଚେଇ ରଖିଛି, ତାହା କେବଳ ଆଉ କେବଳ ଆମ ବିଦ୍ୟାଳୟ ଶିକ୍ଷା। ଯେଉଁମାନେ ଏହି କଥାଟିକୁ ସ୍ୱୀକାର କରିବାକୁ ଅରାଜି, ସେମାନଙ୍କ ପାଇଁ ମୋର କେତୋଟି ପ୍ରଶ୍ନ। ଆପଣମାନଙ୍କ ଘରେ କେତୋଟି ଆମ ଲୋକକଳା ସାମଗ୍ରୀ ବ୍ୟବହାର କରାଯାଉଛି? ଆପଣଙ୍କ ଘରେ କେତେଜଣ ପିଲା ଆଧୁନିକ ନୃତ୍ୟ ଶିଖିଛନ୍ତି ଆଉ କେତେଜଣ ଆମ ଲୋକନୃତ୍ୟ? ଏମିତି ପ୍ରଶ୍ନର ତାଲିକା ବେଶ୍ ଲମ୍ବା। ଆଉ ଉତ୍ତର ଅନୁଶୀଳନ କଲେ ଯାହା ମିଳେ, ତାହା କହିଲେ ତ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ଭାସିଯାଉଛି। ମାତ୍ର ଆମକୁ ସ୍ମରଣ ରଖିବାକୁ ହେବ ଯେ, ବିଦ୍ୟାଳୟ ଶିକ୍ଷା ସିନା ଲୋକକଳାକୁ ବଞ୍ଚେଇ ରଖିବାରେ ସାହାଯ୍ୟ କରୁଛି, ମାତ୍ର ଲୋକକଳାକୁ କେବଳ ବଞ୍ଚେଇ ରଖିବା କ'ଣ ଯଥେଷ୍ଟ? ବରଂ ତାର ଉତ୍ତରୋତ୍ତର ବିକାଶ ସାଧନ କରିବାର ଅଛି। ଆଉ ଏଥିପାଇଁ ଲୋଡ଼ା ଆମ ସମସ୍ତଙ୍କର ସମ୍ମିଳିତ ପ୍ରୟାସ। ମୋର ବିଶ୍ୱାସ, ଆଜି ଆମର ଏହି ପ୍ରୟାସ ରୂପକ ସ୍ଫୁଲିଙ୍ଗଟି ଦିନେ ବନାଗ୍ନିର ରୂପ ନେବ, ବ୍ୟାପିଯିବ ପ୍ରଦେଶରୁ ଦେଶ, ଦେଶରୁ ବିଦେଶ। ଅବକ୍ଷୟମୁଖୀ ଓଡ଼ିଶାର ଲୋକକଳାକୁ ଦେବ ପୁନର୍ଜୀବନ, କରିବ ସୁସମୃଦ୍ଧ। ଓଡ଼ିଆ ସ୍ୱାଭିମାନର ବିଜୟ ବୈଜୟନ୍ତୀ ଫରଫର ହୋଇ ଉଡ଼ିବ ସାରା ଜଗତରେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.